ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମୋ ସାନ ଭଉଣୀ ଟିକେ ପୋଖରୀ ଆଡ଼େ ବୁଲିଯିବାକୁ ଇଚ୍ଛା କଲୁ, କାହିଁକିନା ଆମେ ଯେତେବେଳେ ବି ଘରକୁ ଆସୁ ସବୁବେଳେ ଘରେ ହିଁ ରହୁ, କେତେବେଳେ ବାହାରକୁ ବୁଲିବାକୁ ଯାଉନା। ହେଲେ ଆଜି ଇଚ୍ଛା ହେଲା ଟିକେ ପୋଖରୀ ଆଡ଼େ ବୁଲିବାକୁ। ଆମେ ଦୁଇ ଭଉଣୀ ପୋଖରୀକୁ ଯାଇ ଦେଖିଲୁ, ପୋଖରୀ ଚାରିପାଖର ଦୃଶ୍ୟ ବହୁତ ସୁନ୍ଦର ଲାଗୁଥିଲା। ଖାସ୍ କରି ବିଲରେ ଯେଉଁ ଧାନ ଗଛ ପୁରା ସବୁଜମୟର ସୌନ୍ଦର୍ଯ୍ୟ ରୂପ ଦେଖି ବହୁତ ଭଲ ଲାଗିଲା। ଆମେ ଡେରି ନକରି ଆମେ ଭିଡ଼ିଓ ବନେଇବାରେ ଲାଗି ପଡ଼ିଲୁ। ସତ କହିବି ସାଙ୍ଗମାନେ, ଗାଁର ପରିବେଶ, ଗାଁର ପାଣି ପବନ, ମାଟିର ବାସ୍ନା ସହର ବଜାରଠୁ ବି ନିଆରା। ଆମେ ଦୁଇ ଭଉଣୀ ଭିଡ଼ିଓ ବନଉ ବନଉ ଆମ ନଜର ପଡ଼ିଲା ତେନ୍ତୁଳି ଗଛ ଉପରେ। ତେନ୍ତୁଳିକୁ ଦେଖି ଆମ ଖୁସି କହିଲେ ନ ସରେ। କାହିଁକି ନା କାହିଁକି ଜାଣିଛ? 8-9 ବର୍ଷ ହୋଇଯିବ କଞ୍ଚା ତେନ୍ତୁଳି ଖାଇନି। ସ୍କୁଲ ଯିବା ସମୟରେ ହିଁ ଖାଇଛି। ସେ ଦିନ କି ସେ ସମୟ ଆଉ ନାହିଁ। ହଉ ଛାଡ଼, ମୁଁ ସ୍କୁଲ ସମୟ କଥା ଭାବୁ ଭାବୁ ମୋ ସାନ ଭଉଣୀ ତେନ୍ତୁଳିର ଡାଳକୁ ଟାଣି ଘୋଷାରି କେତେ ଗୁଡ଼ାଏ ତେନ୍ତୁଳି ଆଣିଲା। ମୁଁ ସେଠି ଠିଆ ହୋଇ ଖାଲି ଦେଖୁଥାଏ। ସେ ତୋଳି ସାରି ମୋତେ କହିଲା, ଦେଖ ମୁଁ କେତେ ତେନ୍ତୁଳି ଆଣିଲି। ତାପରେ ଆମେ ଡେରି ନକରି ତେନ୍ତୁଳିକୁ ଖାଇବାକୁ ସିଧା ଘରକୁ ଆସିଲୁ। ଲୁଣ ଲଙ୍କା ଚକଟି ଦେଇ ସେ ତେନ୍ତୁଳିକି ମଡ଼େଇ ଖାଇଲୁ। କଞ୍ଚା ଲଙ୍କାର ରାଗ ସାଙ୍ଗକୁ କଞ୍ଚା ତେନ୍ତୁଳିର ଖଟା ମିଶିଗଲେ ଓଃ, ଖାଇବାର ଯେଉଁ ମଜା କହିବାଟା ଭଲ ନୁହେଁ। କାହିଁକିନା ମୁଁ ଯଦି ଖାଇବାର ଟେଷ୍ଟଟା ଆପଣମାନଙ୍କୁ କହିଦେବି, ତାହେଲେ ଆପଣମାନଙ୍କ ପାଟିରୁ ଲାଳ ଚାଲି ଆସିବ। ଆରେ, ମୁଁ ମଜାରେ କହିଦେଲି, ଖରାପ ଭାବିବେନି। ଆମକୁ ତ କଞ୍ଚା ତେନ୍ତୁଳି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ କେମିତି ଲାଗିଲା?